ଗୋଟିଏ ଛୋଟ ସୁନ୍ଦର ଗାଁ ଥିଲା, ଯେଉଁଠାରେ ପ୍ରତିବର୍ଷ ଏକ ବିଶେଷ ଦିନ ଆସୁଥିଲା, ଯେଉଁଠି ଭଲ କାମ କରିଥିବା ଚାଷୀଙ୍କୁ ମୁକୁଟ ପୁରସ୍କାର ଦିଆଯାଉଥିଲା। ଏହି ପ୍ରତିଯୋଗିତା କେବଳ ଏକ ପ୍ରତିଯୋଗିତା ନଥିଲା, ବରଂ ସମଗ୍ର ଗାଁ ପାଇଁ ଏକ ଉତ୍ସବ ଥିଲା। ପ୍ରତ୍ୟେକ ଚାଷୀ ବର୍ଷସାରା କଠିନ ପରିଶ୍ରମ କରନ୍ତି, ଏହି ଆଶାରେ ଯେ ସେ ସର୍ବୋତ୍ତମ ଫସଲ ଚାଷ କରିବେ ଏବଂ ଗାଁର ସର୍ବୋତ୍ତମ ଚାଷୀ ବୋଲି କୁହାଯିବେ। ଗାଁର ସବୁଠାରୁ ସଚୋଟ ଏବଂ ପରିଶ୍ରମୀ ଚାଷୀ ବାସୁଆ ପ୍ରତିବର୍ଷ ଏହି ପ୍ରତିଯୋଗିତାରେ ବିଜେତା ହେଉଥିଲା। ତାଙ୍କର ଫସଲ ସବୁଜ ଏବଂ ପ୍ରଚୁର, ତାଙ୍କର କଠିନ ପରିଶ୍ରମ ସତ୍ୟ। ଗାଁ ଲୋକେ ତାଙ୍କୁ ସମ୍ମାନର ସହିତ ଦେଖୁଥିଲେ। କିନ୍ତୁ ଅନ୍ୟପଟେ ଥିଲେ ହରିଆ, ଆଉ ଜଣେ ଚାଷୀ ଯିଏ ପ୍ରତିବର୍ଷ ହାର ମାନୁଥିଲେ। ବାହାରୁ ଶାନ୍ତ ଦେଖାଯାଉଥିବା ହରିଆ ଭିତରେ ବାସୁଆଙ୍କ ସଫଳତାକୁ ଈର୍ଷା କରୁଥିଲେ। ହରିଆର ଆଖିରେ ବିରକ୍ତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ପ୍ରତିବର୍ଷ ବାସୁଆଙ୍କ ବିଜୟ ତାଙ୍କୁ ଭିତରୁ ଭାଙ୍ଗି ଦେଉଥିଲା। କେଉଁଦିନ ମୋତେ ମଧ୍ୟ ସର୍ବୋତ୍ତମ ଚାଷୀ କୁହାଯିବ, ହରିଆ ନିଜ ମନରେ ବିରକ୍ତି ପ୍ରକାଶ କଲା। କିନ୍ତୁ ସେ ଜାଣିଥିଲେ ଯେ ସେ କଠିନ ପରିଶ୍ରମ ଦ୍ୱାରା ନୁହେଁ, କେବଳ ଚତୁରତା ଦ୍ୱାରା ଜିତିପାରିବେ। ଏହି ଚିନ୍ତା ତାଙ୍କୁ ତାଙ୍କ ପୁଅ ହାଡ଼ୁ ପାଖକୁ ନେଇଗଲା। ହାଡ଼ୁ, ଯିଏ ନିଜେ ଦୁଷ୍ଟ ଏବଂ ଧୂର୍ତ୍ତ ଥିଲା, ତାଙ୍କ ବାପାଙ୍କ ଆଖିରେ ପ୍ରତିଶୋଧର ନିଆଁକୁ ଚିହ୍ନି ପାରିଲା। ଦୁହେଁ ଏକ ପୁରୁଣା ବଟଗଛ ତଳେ ବସି ଏକ ଯୋଜନା ପ୍ରସ୍ତୁତ କଲେ। ଏହି ଯୋଜନା ଯାହା ବାସୁଆଙ୍କ ସମସ୍ତ କଠିନ ପରିଶ୍ରମକୁ ପଣ୍ଡ କରିଦେବ। ଏବେ କେବଳ ପ୍ରତିଯୋଗିତା ନୁହେଁ, ସମଗ୍ର ଗାଁ ଏକ ନୂତନ କାହାଣୀର ଦ୍ୱାର ଦେଶରେ ଠିଆ ହୋଇଥିଲା। ଏବେ ହରିଆ ଏବଂ ହାଡ଼ୁର ଚତୁରତା ଆରମ୍ଭ ହୋଇଗଲା। ହାଡ଼ୁ ବାସୁଆଙ୍କ ପୁଅ ଜଗୁକୁ ଆକର୍ଷିତ କରିବାକୁ ଲାଗିଲା। କେତେବେଳେ ତାଙ୍କୁ କ୍ରିକେଟ ଖେଳିବାକୁ ନିମନ୍ତ୍ରଣ କଲା, ତ କେତେବେଳେ ମଜାଦାର ଖେଳର ପ୍ରତିଶ୍ରୁତି ଦେଲା। ଚାଷ ପ୍ରତି ଆଗ୍ରହୀ ନଥିବା ଜଗୁ ଧୀରେ ଧୀରେ ଜମି କାମରୁ ଦୂରେଇ ରହିବାକୁ ଲାଗିଲା। ଏକାକୀ ବାସୁଆ ତାଙ୍କ କ୍ଷେତରେ କଠିନ ପରିଶ୍ରମ କରି ଚାଲିଥିଲେ। ସୂର୍ଯ୍ୟର ପ୍ରଚଣ୍ଡ ଗରମରେ ମଧ୍ୟ ସେ ତାଙ୍କ ଫସଲର ଯତ୍ନ ନେବାରେ ବ୍ୟସ୍ତ ଥିଲେ। କିନ୍ତୁ ଯେଉଁ ହାତ ତାଙ୍କୁ ସାହାଯ୍ୟର ଆବଶ୍ୟକତା ଥିଲା, ସେମାନେ ଏବେ ଖେଳ ଖେଳିବାରେ ବ୍ୟସ୍ତ ଥିଲେ। ହରିଆ ଦୂରରୁ ହସୁଥିଲା। ତାର ଯୋଜନା ଧୀରେ ଧୀରେ ସଫଳ ହେଉଥିବା ପରି ମନେ ହେଉଥିଲା। କିନ୍ତୁ ଭାଗ୍ୟର ଖେଳ କେହି ଜାଣନ୍ତି ନାହିଁ। ଶେଷରେ ସେହି ଦିନ ଆସିଗଲା, ଯାହା ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ପ୍ରତିଯୋଗିତାର ଦିନ। ଗାଁ ପଡ଼ିଆକୁ ରଙ୍ଗୀନ ପୋଷାକରେ ସଜାଯାଇଥିଲା। ପ୍ରତ୍ୟେକ ଚାଷୀ ତାଙ୍କର ସବୁଠାରୁ ଭଲ ଫସଲ ଆଣିଥିଲେ। ମୁଖିଆ ଏବଂ ଗାଁର ବରିଷ୍ଠ ଲୋକମାନେ ପ୍ରତ୍ୟେକ କ୍ଷେତକୁ ବହୁତ ଗମ୍ଭୀରତାର ସହିତ ଯାଞ୍ଚ କରୁଥିଲେ। ଏଥର ବାସୁଆଙ୍କ ଫସଲ ଟିକିଏ ମନ୍ଥର ଥିଲା। କଠିନ ପରିଶ୍ରମ ଥିଲା, କିନ୍ତୁ କିଛି ଅଭାବ ଥିଲା। ଅନ୍ୟ ପକ୍ଷରେ ହରିଆ ଫସଲ ବହୁତ ଭଲ ଦେଖାଯାଉଥିଲା। ପ୍ରଥମ ଥର ପାଇଁ ଏତେ ଉଜ୍ଜଳ। ଗାଁ ମୁଖିଆ ସମସ୍ତଙ୍କ ସମ୍ମୁଖରେ ଘୋଷଣା କଲେ, ଏହି ବର୍ଷର ମୁକୁଟ ହରିଆକୁ ଯାଉ। ପ୍ରବଳ କରତାଳି ହୋଇଥିଲା ଏବଂ ହରିଆ ଗର୍ବର ସହିତ ମୁକୁଟ ପିନ୍ଧିଥିଲେ। ବାସୁଆ ହସି ହସି ଅଭିନନ୍ଦନ ଜଣାଇଲେ, କିନ୍ତୁ ତାଙ୍କ ଆଖିରେ ଗଭୀର ଦୁଃଖ ଲୁଚି ରହିଥିଲା। ସେ ଜାଣିଥିଲେ କଠିନ ପରିଶ୍ରମ ପାଖରେ ହାରିବାକୁ ପଡ଼ିଥାଏ, କିନ୍ତୁ ସତ୍ୟ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବାହାରକୁ ଆସିବ। ହରିଆର ବିଜୟ ପରେ ମଧ୍ୟ ତାଙ୍କ ମନ ଶାନ୍ତି ପାଇଲା ନାହିଁ। ବାସୁଆ ପ୍ରତି ତାଙ୍କର ଈର୍ଷା ଏବେ ଆହୁରି ଗଭୀର ହୋଇଗଲା। ସେ ଭାବିବାକୁ ଲାଗିଲେ, କେବଳ ମୁକୁଟ ଜିତିଲେ କ'ଣ ହେବ? ବାସୁଆଙ୍କ ସମ୍ମାନ ଏବେ ବି ସମସ୍ତଙ୍କ ହୃଦୟରେ ରହିଛି। ସେ ଏକ ବିପଦପୂର୍ଣ୍ଣ ଯୋଜନା କରିଥିଲେ। ହରିଆ କିଛି ଗୁଣ୍ଡାକୁ ଡାକି ଫୁସ୍ଫୁସ୍ କରି କହିଲା, ଆଜି ରାତିରେ ବାସୁଆର କ୍ଷେତରେ ନିଆଁ ଲଗାଇ ଦିଅ। ତାଙ୍କର କଠିନ ପରିଶ୍ରମକୁ ପାଉଁଶ କରିଦିଅ। ରାତିରେ ନୀରବତା ଥିଲା। ଚନ୍ଦ୍ରର ଆଲୋକ କ୍ଷେତଗୁଡ଼ିକୁ ଆଲୋକିତ କରୁଥିଲା। ଗୁଣ୍ଡାମାନେ ହାତରେ ଟର୍ଚ୍ଚ ଏବଂ କିରୋସିନ ଧରି ନୀରବରେ ବାସୁଆଙ୍କ କ୍ଷେତ ଆଡ଼କୁ ଗତି କରୁଥିଲେ। ଗାଁ ଶୋଇଥିଲା, କିନ୍ତୁ ଭାଗ୍ୟ ଜାଗ୍ରତ ଥିଲା ଏକ ନୂତନ ଷଡ଼ଯନ୍ତ୍ର ବିରୋଧରେ। କିନ୍ତୁ ଭାଗ୍ୟ ବାସୁଆଙ୍କୁ ଛାଡ଼ି ନଥିଲା। ବାସୁଆଙ୍କ ପୁଅ ଜଗୁ କିଛି ଅଜବ କାର୍ଯ୍ୟକଳାପ ଲକ୍ଷ୍ୟ କରିଥିଲେ। ରାତିର ଅନ୍ଧାରରେ ସେ କ୍ଷେତ ଆଡ଼କୁ
ଅଦ୍ଭୁତ ଗତିବିଧି ଦେଖିଲେ। ସମୟ ନଷ୍ଟ ନ କରି ଜଗୁ ତାର ମୋବାଇଲ ବାହାର କରି ରେକର୍ଡିଂ ଆରମ୍ଭ କଲା। ଲୁଚି ସେ ସବୁକିଛି କ୍ୟାମେରାରେ କଏଦ କରିଦେଲା। ଗୁଣ୍ଡାମାନଙ୍କର ଷଡ଼ଯନ୍ତ୍ର, ନିଆଁ ଲଗାଇବାର ପ୍ରୟାସ, ସବୁକିଛି। ଜଗୁର ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହେଉଥିଲା, କିନ୍ତୁ ତାଙ୍କ ମନ ଶାନ୍ତ ଏବଂ ବୁଦ୍ଧିମାନ ଥିଲା। ସେ ଭିଡ଼ିଓଟିକୁ ସୁରକ୍ଷିତ ରଖିଲେ ଏବଂ ଚୁପଚାପ ଘରକୁ ଫେରିଗଲେ। ସକାଳ ହେବା ମାତ୍ରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଥିଲେ, ସତ୍ୟକୁ ବାହାର କରିବାର ପଦକ୍ଷେପ। ସକାଳ ହେବା ମାତ୍ରେ ଜଗୁ ଗାଁ ମୁଖିଆଙ୍କ ପାଖରେ ପହଞ୍ଚିଗଲା। ସେ ସମଗ୍ର ଗାଁ ସାମ୍ନାରେ ସେହି ଭିଡ଼ିଓ ପ୍ରମାଣ ଉପସ୍ଥାପନ କଲେ। ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ହରିଆର ଷଡ଼ଯନ୍ତ୍ର ଏବେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ ପାଇଲା। ଗାଁ ମୁଖିଆ ବିଳମ୍ବ ନ କରି ପୋଲିସକୁ ଫୋନ୍ କଲେ। ହରିଆ ଏବଂ ତାଙ୍କ ସାଥୀମାନଙ୍କୁ ଗିରଫ କରାଯାଇଥିଲା। ହରିଆ ମୁଣ୍ଡ ନଇଁ ଠିଆ ହୋଇଥିଲା। ତାର ଈର୍ଷା ଏବଂ ଚତୁରତା ଆଜି ତାକୁ ସମସ୍ତଙ୍କ ଆଗରେ ଲଜ୍ଜିତ କରିଥିଲା। ଗାଁ ଲୋକଙ୍କ ମୁହଁରେ ଆଶ୍ୱସ୍ତି ଏବଂ ସନ୍ତୋଷ ଖେଳିଗଲା। ସତ୍ୟ ବାହାରି ଆସିଥିଲା ଏବଂ ସମସ୍ତେ ବାସୁଆଙ୍କ କଠିନ ପରିଶ୍ରମକୁ ପୁଣି ଥରେ ସମ୍ମାନ ଦିଆଯିବାକୁ ଯାଉଥିଲା। ହରିଆ ତାଙ୍କ କର୍ମ ପାଇଁ ଦଣ୍ଡ ପାଇଲା। ତାଙ୍କର ପ୍ରତିଷ୍ଠା ଏବଂ ସମ୍ମାନ ସବୁକିଛି ନଷ୍ଟ ହୋଇଗଲା। ଅନ୍ୟପକ୍ଷରେ ବାସୁଆ, ଯାହାଙ୍କ କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସତ୍ୟକୁ ବାହାର କରିବାରେ ସାହାଯ୍ୟ କରିଥିଲା, ପୁଣି ଥରେ ଗାଁର ନାୟକ ହୋଇଗଲେ। ଗାଁ ମୁଖିଆ ସମସ୍ତଙ୍କ ସାମ୍ନାରେ ଘୋଷଣା କଲେ, ଏହି ବର୍ଷର ମୁକୁଟ ବାସୁଆଙ୍କୁ ଦିଆଯିବ। ଗାଁ ଲୋକ ତାଳି ମାରିଲେ, ଢୋଲ ବଜାଇଲେ ଏବଂ ଚାରିଆଡ଼େ ଆନନ୍ଦର ଲହରୀ ବ୍ୟାପିଗଲା। ବାସୁଆ ତାଙ୍କ ପୁଅ ଜଗୁକୁ କୁଣ୍ଡେଇ ପକାଇ କହିଲେ, ପୁତ୍ର, ସତ୍ୟର ପଥ କଷ୍ଟକର, କିନ୍ତୁ ଶେଷରେ ସିଏ ଜିତିଥାଏ। ଗାଁର ଆକାଶରେ ବିଶ୍ୱାସ ଏବଂ ଆଶାର ଆଲୋକ ଝଲସି ଉଠିଲା। ଏହି ଘଟଣା ସମଗ୍ର ଗାଁକୁ ଏକ ଗଭୀର ଶିକ୍ଷା ଦେଇଥିଲା। ସମସ୍ତେ ଏହା ଅନୁଭବ କରିଥିଲେ, ଈର୍ଷା ଏବଂ ଚତୁରତା କ୍ଷଣିକ ପାଇଁ ବିଜୟ ଆଣିପାରେ, କିନ୍ତୁ ପ୍ରକୃତ ସଫଳତା କେବଳ କଠିନ ପରିଶ୍ରମ, ସଚ୍ଚୋଟତା ଏବଂ ସତ୍ୟ ଦ୍ୱାରା ମିଳିଥାଏ। ଗାଁର ପିଲା, ବୃଦ୍ଧ ଏବଂ ଯୁବକ ସମସ୍ତେ ବାସୁଆ ଏବଂ ଜଗୁଆଙ୍କ ଠାରୁ ପ୍ରେରଣା ନେଇଥିଲେ। ଏବେ ସମସ୍ତେ ଜାଣିଥିଲେ, ସତ୍ୟର ପଥ ନିଶ୍ଚିତ ଭାବରେ କଷ୍ଟକର, କିନ୍ତୁ ଏହା ସବୁଠାରୁ ଶକ୍ତିଶାଳୀ ପଥ। ଗାଁର ପରିବେଶ ବଦଳି ଯାଇଥିଲା। ପୂର୍ବରୁ ଯେଉଁଠାରେ ଈର୍ଷା ଏବଂ ପ୍ରତିଯୋଗିତା ଥିଲା, ଏବେ ସେଠାରେ ସହଯୋଗ ଏବଂ ଭାଇଚାରା ବୃଦ୍ଧି ପାଇବା ଆରମ୍ଭ କଲା। ବାସୁଆ ହସି ହସି କ୍ଷେତର ସବୁଜିମାକୁ ଚାହିଁ ରହିଲା, ଯେପରି ପୃଥିବୀ ମଧ୍ୟ କହୁଛି, ସତ୍ୟ କେବେ ବିଫଳ ହୁଏ ନାହିଁ। ଗାଁ ପୁଣି ଥରେ ପ୍ରମାଣ କରିଛି, ରାତି ଯେତେ ଅନ୍ଧାର ହେଉନା କାହିଁକି, ସତ୍ୟର ସୂର୍ଯ୍ୟ ସର୍ବଦା ଉଜ୍ଜଳ ହୁଏ। ବାସୁଆ ଏବଂ ଜଗୁଆଙ୍କ କଠିନ ପରିଶ୍ରମ, ସଚ୍ଚୋଟତାର ଏବଂ ଧୈର୍ଯ୍ୟ ସମଗ୍ର ଗାଁକୁ ପଥ ଦେଖାଇଥିଲା। ହରିଆ କରିଥିବା ଭୁଲଟି ସାରା ଜୀବନ ତାଙ୍କ ସହିତ ରହିଲା, କିନ୍ତୁ ଗାଁ ଲୋକେ ତାଙ୍କୁ ମଧ୍ୟ କ୍ଷମା କରିଦେଲେ, ଯାହାଫଳରେ ସେ ମଧ୍ୟ ଏକ ନୂତନ ଆରମ୍ଭ କରିପାରିବେ। ବାସୁଆ ଏବଂ ଜଗୁଆଙ୍କ କଠିନ ପରିଶ୍ରମ, ସଚ୍ଚୋଟତା ଏବଂ ଧୈର୍ଯ୍ୟ ସମଗ୍ର ଗାଁକୁ ପଥ ଦେଖାଇଲା। ହରିଆ କରିଥିବା ଭୁଲଟି ସାରା ଜୀବନ ତାଙ୍କ ସହିତ ରହିଲା, କିନ୍ତୁ ଗାଁ ଲୋକେ ତାଙ୍କୁ ମଧ୍ୟ କ୍ଷମା କରିଦେଲେ, ଯାହାଫଳରେ ସେ ମଧ୍ୟ ଏକ ନୂତନ ଆରମ୍ଭ କରିପାରିବେ। ମୁକୁଟ ଆଉ କେବଳ ଏକ ପୁରସ୍କାର ହୋଇ ରହିଲା ନାହିଁ, ବରଂ ଏହା ଏକ ପ୍ରତୀକ ପାଲଟି ଯାଇଥିଲା, ସତ୍ୟ, କଠିନ ପରିଶ୍ରମ ଏବଂ ଭାଇଚାରାର। ଏହି ବାର୍ତ୍ତା ପ୍ରତ୍ୟେକ ହୃଦୟରେ ପହଞ୍ଚିଲା। ସତ୍ୟର ପଥ କଷ୍ଟକର ହୋଇପାରେ, କିନ୍ତୁ ଶେଷରେ ଏହା ହିଁ ପ୍ରକୃତ ବିଜୟ ଆଡ଼କୁ ନେଇଯାଏ।